ନମସ୍କାର, ଆସନ୍ତୁ ଜାଣିବା ଆଜିର 30ଟି ଅନୁଚିନ୍ତା। ଚୁଟିକୁ କେବେ ବି ଓଦା ଥିବା ଅବସ୍ଥାରେ ବାନ୍ଧିକି ରଖନ୍ତୁ ନାହିଁ କିମ୍ବା ଗଣ୍ଠି ପକାନ୍ତୁ ନାହିଁ। ଏହାଦ୍ୱାରା ଚୁଟି ଅଧିକ ଝଡ଼ିଥାଏ ଏବଂ ଓଦା ଚୁଟିକୁ ବାନ୍ଧିଲେ ଉକୁଣି ହୋଇଥାଏ। ଯଦି ମାସିକ ଋତୁସ୍ରାବ ଠିକ୍ ନିୟମିତ ହେଉନାହିଁ, ତେବେ ପାନମଧୁରୀକୁ ଖାଆନ୍ତୁ। ପାନମଧୁରୀକୁ ଗୁଡ଼ ସହିତ ଖାଇବେ, ଅଧିକ ଲାଭଦାୟକ ଅଟେ। ଯଦି କାହାକୁ ଡେଙ୍ଗୁ ଜ୍ୱର ହୋଇଯାଏ, ତାହେଲେ ତାକୁ ଅମୃତଭଣ୍ଡା ଗଛର ପତ୍ରର ରସ ପିଇବା କଥା। ଏଥିରେ ସିଏ ଶୀଘ୍ର ଭଲ ହୋଇଯିବେ। ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅଧିକ ସ୍ୱାଦ ଲାଗିବ। ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ କରି ଟାଙ୍ଗିକି ରଖନ୍ତୁ, କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଂ କରି ତରକାରୀ କରିବେ, ଦେଖିବେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ହାତରୁ ମାଛ ଗନ୍ଧ ଦେଉଥିଲେ ଲେମ୍ବୁ ଓ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡରରେ ସଫା କଲେ ଚକଚକ ଦେଖାଯିବ। ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ମୁହଁରେ ଲଗାଇଲେ ମୁହଁର ରଙ୍ଗ ଫିଟେ ଓ ଗ୍ଲୋ କରେ। ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ, ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ମୁଣ୍ଡ ଧୋଇ ସାରିବା ପରେ ନାଲି ଚା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ। ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଜା କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। କ୍ଷୀର ଏବଂ ମାଛ ଏକା ସାଙ୍ଗରେ ଖାଇଲେ ବିଷ ପାଲଟି ଯାଏ। ଆଲୁମିନିୟମ କଢ଼େଇରେ ଛତୁ ରାନ୍ଧିଲେ ଛତୁ କଳା ପଡ଼ିଯାଏ। ସବୁଜ ପନିପରିବାକୁ ପଲିଥିନରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଏ। ମାଛକୁ ଗୋଟେ ଦିନରୁ ଅଧିକ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। ନଖରେ ନଡ଼ିଆ ତେଲ ମାଲିସ କରିବା ଦ୍ୱାରା ଆଖିର ରଶ୍ମି ବଢ଼ିବା ସହିତ ନଖ ଚିକ୍କଣ ମଧ୍ୟ ହୋଇଥାଏ। ବ୍ରଣର ଦାଗ ଦୂର କରିବା ପାଇଁ ବେସନ ଏବଂ ଦହି ନିଶ୍ଚୟ ଲଗାନ୍ତୁ କିମ୍ବା ଲେମ୍ବୁ ରସକୁ ସେଇ ଦାଗ ଉପରେ ଲଗାନ୍ତୁ, ଏହା ବ୍ରଣର ଦାଗକୁ ଦୂର କରିଥାଏ। ଧନିଆ, ପୋଦିନା, କଞ୍ଚା ଲଙ୍କାକୁ ଷ୍ଟୋର କରିବା ପାଇଁ ଅଥବା ଏହାକୁ ସତେଜ ରଖିବା ପାଇଁ ଏସବୁକୁ କିଛି ସମୟ ଥଣ୍ଡା ପାଣିରେ ବୁଡ଼େଇ ରଖନ୍ତୁ। ପକୁଡ଼ି ତିଆରି କରିସାରିବା ପରେ ତାପରେ ଚାଟ୍ ମସଲା ଛିଞ୍ଚି ଦେବେ, ଦେଖିବେ ତାର ସ୍ୱାଦ ଦୁଇଗୁଣ ବଢ଼ିଯିବ। ଚୁଟି ଉପୁଡ଼ି ଯାଉଥିଲେ କିମ୍ବା ଛିଣ୍ଡି ଯାଉଥିଲେ ଚାହା ପତିର ପାଣି କିମ୍ବା ଚାଉଳ ଧୁଆ ପାଣିରେ ଚୁଟି ଧୁଅନ୍ତୁ। ଏମିତି କରିବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ସପ୍ତାହକୁ ଥରେ ଝୁଣାର ଧୂଆଁ ଦେବା ଉଚିତ। ଏହି ଧୂଆଁ ଘର ପାଇଁ ଶୁଭ ହୋଇଥାଏ। ପେଟରେ ଗ୍ୟାସ୍ କି ବଦହଜମି ହୋଇଥିଲେ କ୍ଷୀର ପିଅନ୍ତୁ ନାହିଁ, ଏମିତି କଲେ ଦେହ ଅଧିକ ଖରାପ ହୋଇପାରେ। 2ଟି ଅଣ୍ଡାରେ 2 ଚାମଚ ଦହି ଭଲରେ ମିଶ୍ରଣ କରି ଚୁଟିରେ ଲଗେଇ 1 ଘଣ୍ଟା ପରେ ନିର୍ମଳ ପାଣିରେ ସାମ୍ପୁ କରନ୍ତୁ। ଏହା ସପ୍ତାହରେ 2ଥର କରିବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ। ପରଟା ତିଆରି କଲାବେଳେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟେ ସିଝା ଆଳୁ ମିଶାଇ ଦେବେ, ଦେଖିବେ ପରଟାର ସ୍ୱାଦ ବଢ଼ିଯିବ। ପୁରୀ ବେଲି ସାରିଲା ପରେ ତାକୁ ଫ୍ରିଜରେ 10 ମିନିଟ୍ ରଖନ୍ତୁ, ଯାହାଫଳରେ ପୁରୀ ଫ୍ରାଏ କରିବା ସମୟରେ ଅଧିକ ତେଲ ଟାଣିବନି। ଯଦି ଶରୀରର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଲିପଷ୍ଟିକକୁ ଫ୍ରିଜରେ ରଖିବା ଦ୍ୱାରା ଅଧିକ ଦିନ ପର୍ଯ୍ୟନ୍ତ ଲିପଷ୍ଟିକ୍ ଶୁଖିନଥାଏ। ଚନ୍ଦନ ପାଉଡ଼ର ଲଗାଇବା ଦ୍ୱାରା ଚେହେରାର ଦାଗ ସବୁ ଧୀରେ ଧୀରେ ଦୂରେଇ ଯାଇଥାଏ ଏବଂ ମୁହଁ ସଫା ଦେଖାଯାଏ। ତରକାରୀ ଅଧିକ ରାଗ ହୋଇଯାଇଥିଲେ ତେବେ ଟମାଟୋ ସସ୍ ନହେଲେ ଅଳ୍ପ ବାଦାମ ଭଜା ଗୁଣ୍ଡ ମିଶାଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, please like, share and subscribe କରନ୍ତୁ। ଧନ୍ୟବାଦ।